ଫ୍ରେଣ୍ଡସ୍ ଆଜି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ମୋହିନୀ ମନ୍ତ୍ରକୁ ସେୟାର କରିବା ପାଇଁ ଯାଉଛି ଯାହାକି ମାତ୍ର ଆପଣଙ୍କର ସାତ ଗୋଟିଏ ଶବ୍ଦ ବିଶିଷ୍ଟ ଏବଂ ସ୍ୱୟଂସିଦ୍ଧ ଅର୍ଥାତ୍ ଆପଣଙ୍କୁ ଏହାକୁ ସିଦ୍ଧି କରିବାର ଆବଶ୍ୟକ ନାହିଁ ଏହାକୁ ଆପଣ ମାତ୍ର ସାତ ବାର ଉତ୍ତେଜିତ କଲେ କୌଣସି ନାରୀପୁରୁଷଙ୍କର ନାମ ନେଇକରି ସେ ଆପଣଙ୍କର ତତ୍କାଳ ବୈଶ୍ୟତା ସ୍ୱୀକାର କରିବୁ ଆପଣଙ୍କର ନୂତନ ପ୍ରେମ ସମ୍ପର୍କ ହେଉ କିମ୍ବା ଭାଙ୍ଗି ଯାଇଥିବା ପ୍ରେମ ସମ୍ପର୍କ ହେଉ କ୍ଷଣିକିରେ ତାଙ୍କ ସହ ଆପଣ ସମ୍ପର୍କିତ ହୋଇଯିବେ ଏବଂ ଯାହା ଆପଣଙ୍କ ମନରେ তুমি চলি থা তৎকা পৰিপূৰ্ণ হৈ পাৰিব এই স্বয়ংসিত মোহনী মন্ত্ৰ প্ৰয়োগপৰাই কোন বিধি বিধানৰ আৱশ্যক নাই এক সামান্য প্ৰয়োগ মাত্ৰ বহু শক্তিশালী বহুবাৰ পৰীক্ষিত ভিডিঅ'টো শেষ পৰ্যন্ত দেখন্ত জ্ঞানক প্ৰথমে আহৰণ কৰি যদি জীৱনৰে কাহি নিবিড ভাৱেৰে ভাল পাওঁ মাত্ৰ সেই আপোনাক প্ৰাপ্ত হৈ পাৰু নাহি দেখিব চমৎকাৰি সংঘটিত হ'ব ସେହି ବ୍ୟକ୍ତି ନାରୀ ବା ପୁରୁଷ ଆପଣଙ୍କ ସହ ପ୍ରେମ ସମ୍ପର୍କରେ ସମ୍ପର୍କିତ ହେବ ଏବଂ ଏଭଳି ଭାବରେ ସମ୍ପର୍କିତ ହେବ ଯେଭରିକି ସେ ଆପଣଙ୍କୁ ଆଉ ଛାଡ଼ିକିରି ଯିବ ନାହିଁ ଆପଣଙ୍କ ପ୍ରତି ତାଙ୍କର ସିରିଅସ୍ ମନୋଭାବ ସେହିଭଳି ଭାବରେ ଦୃଢ଼ୀଭୂତ ହୋଇ ରହିବ ତେବେ ଏହି ଅମୂଲ୍ୟ ମହାମୋହିନୀ ମନ୍ତ୍ରଟିକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ ଯଦି ଆପଣଙ୍କର ଏହିଭଳି ତନ୍ତ୍ରମନ୍ତ୍ର ଭିଡ଼ିଓରେ ରୁଚି ରହୁଛି ଏବଂ ଆମ ଚ୍ୟାନେଲକୁ ଆଜି ଆପଣ ପ୍ରଥମବାର ଆସୁଛନ୍ତି ତେବେ ଚ୍ୟାନେଲ୍ କଡ଼ରେ ଥିବା ଲାଲ୍ କଲର ସବସ୍କ୍ରାଇବ୍ ବଟନୁ କ୍ଲିକ୍ କରି বেল আইকনু ক্লিক কৰি অল নোটিফিকেশ্যন ক্লিক কৰি চেনেল টি সবসক্ৰাইব কৰি নি আমি যেতিয়ালৈ আপোনালোকৰ সেৱাৰে এইভাৱ তন্ত্ৰমন্ত্ৰ ভিডিঅ' অপলোড কৰোঁ তাৰ সৰ্বপ্ৰথম নোটিফিকেচন আপোনাৰ পহঁচিব সেই সবুক আপুনি অত্যন্ত সহজে দেখিকি কিছু জ্ঞান আহৰণ কৰি পাৰিব তে ফ্ৰেণ্ডছ এব আচোন নজৰ পকেবা এই সহজ সৰল শক্তিশালী স্বয়ংসিদ্ধ মোহনী মন্ত্ৰ যাৰ প্ৰয়োগ মাত্ৰাকে হি যে কোনো নাৰী পুৰুষ নিৰ্বিশেষৰে তীৱ মোহনী শক্তিৰে উৎপন্ন হৈ থাকে এখন ব্যক্তি নাৰী বা পুৰুষ আপোন আজীৱন সেইভাৱে গভীৰ প্ৰেমসূত্ৰ বান্ধি হৈ থাকে আপোন মানৰ এই মোহনী মন্ত্ৰৰ প্ৰয়োগ কৰিব আপোনাৰ শুক্ৰবাৰক হি চয়ন কৰোঁ শুক্ৰবাৰ ব্যতিৰেকে কোনো বাৰৰ হ'ব নাই যেতিয়া আপোনাৰ প্ৰয়োগ কৰবে ৰাত্ৰৰ চয়ন সময় হৈ দৰকাৰ তাৰপিছত এতিপ্ঞ প্ৰথমত আপোনাক আৱশ্যক পাৰিব এক তেজপত্ৰ যা কি আপোনাৰ ତରକାରୀ ପତ୍ରରେ ପକାନ୍ତି ତେଜପତ୍ର ତେଜରାତ୍ ଦୋକାନରେ ମିଳିବ ଗୋଟିଏ ଶୁଖିଲା ତେଜପତ୍ରକୁ ପ୍ରଥମେ ସଂଗ୍ରହ କରିବେ ଦ୍ୱିତୀୟ ସାମଗ୍ରୀ ଆବଶ୍ୟକ ହେବ ଏକ ଲାଲ୍ ମାର୍କର ପେନ୍ ଯାହାକି ଆପଣଙ୍କର ପୁସ୍ତକ ଦୋକାନରେ ମିଳିବ ତୃତୀୟ ଜିନିଷ ଆପଣଙ୍କର ଆବଶ୍ୟକ ହେବ ଦୁଇ ଗୋଟିଏ ସ୍ୱୟଂ ସମ୍ପୂର୍ଣ୍ଣ ଲବଙ୍ଗ ଯାହାରକି ଫୁଲ ଥିବ ଏବଂ କେଉଁଠି ଖଣ୍ଡିଆ ଖବର ନଥିବ ସେହି ତେଜରାତ ଦୋକାନ ହେଉ କିମ୍ବା ପୂଜା ସାମଗ୍ରୀ ଦୋକାନରେ ହେଉ ସଂଗ୍ରହ କରିବେ ଏବଂ ଏହାପରେ ସାମାନ୍ୟ ଆବଶ୍ୟକ ହେଉଛି ଆପଣଙ୍କ ଗୋଟେ ଲାଲ ସୁର୍ତ୍ତା ଯାହାକି ଆପଣଙ୍କର ପାଖରେ ଥାଇପାରେ କିମ୍ବା କପଡ଼ା ସୂତା ଛୁଞ୍ଚି ଦୋକାନରୁ କିଣି ନେବେ ମାତ୍ର ଗୋଟେ ହାତର ଲାଲ ସୂତା ହିଁ ଆବଶ୍ୟକ ପ୍ରଥମେ ଏତିକି ସଂଗ୍ରହ କରନ୍ତୁ ଏବଂ ଶୁକ୍ରବାର ରାତିରେ ଆପଣ ଶୟନ ପୂର୍ବରୁ କ'ଣ କହିବେ ଆପଣ ସେଇ ତେଜପତ୍ର ଉପରେ ସମ୍ପୃକ୍ତ ପୁରୁଷ ବା ନାରୀଙ୍କର ନାମଟିକୁ ପ୍ରଥମେ ଲେଖନ୍ତୁ ଯେଉଁ ନାମରେ ଆପଣ ତାଙ୍କୁ ଡାକନ୍ତି କିମ୍ବା ବାହାର ଲୋକ ଡାକନ୍ତି କେବଳ ଡାକ ନାମଟିକୁ ହିଁ ଲେଖନ୍ତୁ ଯଦି ଡାକ ନାମ ଆପଣଙ୍କୁ ଜଣା ନାହିଁ তবে সেইটি লভ বা প্ৰেম বুলি লেখি পাৰি এইভাৱ ভাৱেৰে নাম কি লভ বা প্ৰেমক লেখি চাৰিলা সেই ৰেড মাৰ্কৰ পেন্ৰে তেজপত্ৰ উপ আপোনাৰ তাৰ উপৰি এই যে দুই গোটেই লবংগ আনি যা কি স্বয়ং সম্পূৰ্ণ তাৰ ফুল অঁ তাক তাৰিৰে থৈ দিয়া অৰ্থাৎ যি তেজপত্ৰ উপ আপোনাৰ এই লভ বা তাৰ নামটি লেখিলে তার উপরে আপনার এই দুই গোটি এবং থি আপনার দক্ষিণ হাস্তাপু উপরে তাকে রক্ষি এই স্বয়ংসিদ্ধ মন্ত্র কৌছে যা কি মাত্র আপনার সাত গোটি এবং এক সিদ্ধি করি আবশ্যক না কেবল সাত বার এখন করবার এ চমৎকার দেখ আপনার সেই তেজপত্র ଯାହା ଉପରେ କି ନାମ ଲେଖା ହୋଇଛି କିମ୍ବା ଲଭ୍ ବିଲ୍ ଲେଖା ହୋଇଛି ଏବଂ ତା'ପରେ ଆପଣ ଦୁଇ କୋଟି ଲବଙ୍ଗ ରଖିଛନ୍ତି ତାକୁ ଦକ୍ଷିଣ ହସ୍ତ ପାପୁଲ ଉପରେ ରଖିକରି ଏହି ଶକ୍ତିଶାଳୀ ମୋହିନୀ ମନ୍ତ୍ରକୁ ମାତ୍ର ସାତବାର ଉତ୍ସାହିତ କରିବେ ତେବେ ତା ପୂର୍ବରୁ ସମ୍ପୃକ୍ତ ପୁରୁଷ ବା ନାରୀ ଯାହାଙ୍କୁ ଆପଣ ଏହି ବଶୀକରଣ କ୍ରିୟାରେ ସାମିଲ କରିଛନ୍ତି ତାଙ୍କର ସ୍ମୃତିକୁ ଆପଣଙ୍କର ସ୍ମୃତି ପୋଟଳ ମଧ୍ୟକୁ ଆଣିଥିବା ଆବଶ୍ୟକ ଏହିଭଳି ଭାବରେ ତାଙ୍କର ଗଭୀର ସ୍ମୃତିରେ ନିଜକୁ ନିମଜ୍ଜିତ କରି ଏବଂ ଏହି ମୋହିନୀ ମନ୍ତ୍ରକୁ ସାତ ବାର ଉତ୍ସାରିତ କରିସାରିଲା ପରେ ଆପଣ ସେହି ତେଜପତ୍ର ଯେଉଁଥିରେକି ନାମ ଲେଖା ହୋଇଛି ଏବଂ ଏହି ଲବଙ୍ଗ ଦୁଇଟି ଅଛି ତାକୁ ଗୋଟିଏ ଲାଲ୍ ସୂତା ସାହାଯ୍ୟରେ ଭଲ୍ କରି ଗଣ୍ଠି ପକାଇଦେବେ ଏବଂ ତାକୁ ଆପଣଙ୍କର ତକିଆ ତଳେ ରଖିକରି ରାତ୍ରରେ ଶୟନ କରିବେ ଏବଂ ମୋହିନ ମନ୍ତ୍ରର ଅଧିସାତି ଦେବୀ ତାଙ୍କୁ ମନେ ମନେ ଆପଣଙ୍କର ଅଭିପ୍ରାୟ ଜଣାଇବେ ଯେ ତୁରନ୍ତ ତାଙ୍କ ସହ ଆପଣଙ୍କୁ ସେ ସମ୍ପର୍କିତ କରାନ୍ତୁ ଏବଂ ଆପଣଙ୍କର ସମସ୍ତ ଅଭିଷ୍ଟ ସାଧନ ହେଉ କୌଣସି ତାଙ୍କ ପ୍ରତି ମନ ଭିତରେ ଆପଣଙ୍କର ସେହିଭଳି ଅସତ୍ୟ କାମନାହିଁ ତାଙ୍କୁ ନେଇକି ଆପଣଙ୍କ ମନରେ ଯେଉଁ ସତ୍ କାମନା ସତ୍ ଭଲ ପାଇବା ଅଛି ତାଙ୍କୁ ମାଆ ନିଶ୍ଚିତ ଭାବରେ ପୂରଣ କରନ୍ତୁ ଏହିଭଳି ଭାବେ ମାତାଙ୍କୁ ଅନୁରୋଧ କରିବେ ଏବଂ ସମ୍ପୃକ୍ତ ନାରୀ ବା ପୁରୁଷଙ୍କୁ ଆପଣ ଗଭୀର ଧ୍ୟାନ ସହ ମନ ମଧ୍ୟକୁ ଆଣିକରି ରାତ୍ରରେ ଶ୍ରୟନ କରିବେ ଏବଂ ତା ପରଦିନ ସକାଳୁ ଅର୍ଥାତ୍ ଶନିବାର ଦିନ ସକାଳୁ ଆପଣ ଏହି ତେଜପତ୍ରଟି ଯାହା ଆପଣଙ୍କର ଗୁଡ଼ା ହେଇକରି ତକିଆ ତଳେ ଥିଲା ତାକୁ ନେଇକରି ଗୋଟିଏ ପିମ୍ପୁଡ଼ି ମଳା ଯେଉଁଠିକି ପିମ୍ପୁଡ଼ିମାନେ ଘର କରି ରହନ୍ତି ସେହି ଜାଗାରେ ନେଇ ଆପଣ ଏହାକୁ ପକାଇ ଦେଇ ଆସିବେ ଏବଂ ଚୁପଚାପ୍ ଗୃହକୁ ଫେରିକରି ଗୋଡ଼ହାତ ମୁହଁ ଧୋଇବେ ସକାଳୁ ଉଠିକରି ବାସି ମୁହଁରେ ଏହି କ୍ରିୟାଟିକୁ ସମ୍ପାଦନ କରିବା ପାଇଁ ପଡ଼ିବ ଏହିଭଳି ଭାବରେ ଆପଣ କ୍ରିୟାଟିକୁ ମାତ୍ର ଗୋଟିଏ ଥର ହିଁ ପ୍ରୟୋଗ କରନ୍ତୁ ଦେଖିବେ ଚମତ୍କାର ହିଁ ଚମତ୍କାର ଘଟିବ ସମ୍ପୃକ୍ତ ନାରୀ ବା ପୁରୁଷ ଆପଣଙ୍କ ପାଖରେ ଥାଆନ୍ତୁ ବା ଅନେକ ଦୂରରେ ଥାଆନ୍ତୁ ନୂତନ ଭାବେ ଆପଣ ଲଭ୍ ସମ୍ପର୍କ ଚାହୁଁଥାନ୍ତୁ କିମ୍ବା ଭାଙ୍ଗି ଯାଇଥିବା ବ୍ରେକପ୍ ସମ୍ପର୍କକୁ ଚାହାନ୍ତୁ କିମ୍ବା ମ୍ୟାରେଜ୍ ଡିସପ୍ୟୁଟ୍ ଯେଭଳି ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ କୌଣସି ସମ୍ପର୍କର ତିକ୍ତତା ଘଟିଛି ସେ ବାବଦ ହେଉ কি পাৰিবাৰিক কৌশি স্নেহ সম্পৰ্কে ফাটো সৃষ্টি হৈ পি সন্তানসমন্ধীয় দিয়ৰ ভাউজ ভাই ভাই মধ্যৰে যে কোন প্ৰকাৰ স্নেহ প্ৰেম সম্পৰ্ক চমৎকাৰ ভাৱে সংগঠিত হৈ থাকে এই প্ৰক্ৰিয়া মাধ্যম তাৰপিছত এটি মোহনী মন্ত্ৰ টি মই আপোনালোক সেয়াৰ কৰোঁ কাগজ কলমেৰে টিপি নি আস্তে আস্তে ডাচি যা দ্বাৰা আপোনাৰ ইয়াক সঠিক ভাৱে লেখিকি সঠিক ভাৱে প্ৰয়োগ কৰিব মন্ত্ৰ প্ৰয়োগ পূৰ্বে আপোনাৰ ইয়াক ঘোষি যা দ্বাৰা কি মন্ত্ৰ প্ৰয়োগবেলে আপোনাক আগজু চাহ পাৰিব নাই কাগজকু চাহ কৰি মন্ত্ৰ উচ্চাৰণ কলে আপোনাৰ মন্ত্ৰৰ শক্তি প্ৰকট হৈ নাথাকে অতব্যা আপোনাক ঘিদাই আৰু যেতিবা মন্ত্ৰ উচ্চাৰণ কৰ উচ্চাৰণ কৰাৰ কি মোহিনী মন্ত্ৰৰ শক্তি সেই সময়ৰ প্ৰকট হ'ব মন্ত্ৰটি আপোনাৰ এইভাল ৰহিব্ৰিং ট্ৰোং ত্ৰিং বসম ত্ৰিং বস্যহ মাউথৰে কৈদেউ ঔং ত্ৰিং ট্ৰোং ট্ৰিং বসম ত্ৰিং বস্যাহ এইভাৱ ভাৱে আপোনাৰ মন্ত্ৰ টি মাত্ৰ সাতবাৰ উচ্চাৰিত কৰপুক্তপত্ৰ লবংগ আৰু যি সূতাৰে আপোনাৰ তাহ গুড়া হৈছি সেইয়া কয়ে তকীয়া তলে ৰখিব শুক্ৰবাৰ ৰাতিৰে ত্যানে শৈবে আৰু মাতি কৰি শৈবে শনিবাৰ সকাু বা ইয়াত কৰি পিম্পুড়ি মলাৰে পকাইকি ପ୍ରତ୍ୟାବର୍ତ୍ତନ କରିବେ ଚପଲ ମାରିକି ଯାଇନଥିବେ ଏହିଭଳି ଭାବରେ ଆପଣ କ୍ରିୟାଟିକୁ ନିଷ୍ଠାବାନ ହୋଇ କରନ୍ତୁ ଏବଂ ଆପଣଙ୍କ ସମସ୍ତ ଭାଙ୍ଗି ଯାଇଥିବା ପ୍ରେମ ସମ୍ପର୍କ କିମ୍ବା ନୂତନ ଭାବେ ଗଢ଼ିବାକୁ ଚାହୁଁଥିବା ପ୍ରେମ ସମ୍ପର୍କର ସଠିକ୍ ରୂପାୟନ କରନ୍ତୁ ମୁଁ ଆଶା କରେ ଦର୍ଶକ ବନ୍ଧୁ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହୋଇଥିବ ଏବଂ ଭଲ ମଧ୍ୟ ଲାଗୁଥିବ ଯଦି ଭିଡ଼ିଓର ବାର୍ତ୍ତା ଆପଣଙ୍କୁ ପସନ୍ଦ କରୁଥାଏ ତ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମୋତେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ ଯେଭଳି କି ଏହା କାହାରି ମୁହେଁ ଟିକେ ହସ ଫୁଟାଇବ ଏବଂ ଆପଣଙ୍କୁ ମାତୃଶକ୍ତିର ଗଭୀର ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଲାଗିବ ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ ପୁଣି ଆପଣମାନଙ୍କ ସହ ଦେଖାହେଉ ଏହିଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଆପଣମାନେ ସମସ୍ତେ ମଙ୍ଗଳମାନଙ୍କ କୃପାରୁ ଭଲରେ ଥାନ୍ତୁ ରହୁଛି